ଆଜି ଆମେ ବନେଇବା ଏକ ନୂଆ ଭିନ୍ନ ଶୈଳୀର ସହଜ ଓ ସ୍ୱାଦିଷ୍ଟ କଦଳୀ ଅଟା ଚକୁଳି। କ୍ଷୀର ହେଉ କି ଦହି, ଯେଉଁଥିରେ ବି ଖାଇବେ ତା ଟେଷ୍ଟ ହିଁ ଅଲଗା। ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୈତ୍ରୀରାନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ତିନୋଟି କଦଳୀ ନେଇଛି, ଗୋଟେ କପ୍ ଚିନି ନେଇଛି, ହାଫ୍ କପ୍ କ୍ଷୀର ନେଇଛି। ଏବେ କଦଳୀ ଗୁଡ଼ିକୁ ଚୋପା ଛଡ଼ାଇ ନେବା। ଦେଖନ୍ତୁ, ଏମିତି ସବୁତକ ଚୋପାକୁ ମୁଁ ଛଡ଼ାଇ ନେଲି। କଦଳୀ ଅଟା ଚକୁଳି ପାଇଁ ତ ମେନଲି କଦଳୀ ହିଁ ଆବଶ୍ୟକ। ମୁଁ ତିନୋଟି ବଡ଼ ସାଇଜ୍ର କଦଳୀ ନେଇଛି। ଏବେ ମୁଁ ତାକୁ ଛୋଟ ଛୋଟ ପିସ୍ କରିନେବି। ଏମିତି ଛୁରୀ ସାହାଯ୍ୟରେ ସେଗୁଡ଼ିକୁ କାଟି ନେବା, ଯାହାଫଳରେ କି ଗ୍ରାଇଣ୍ଡିଙ୍ଗ କରିବାରେ ଇଜି ହୋଇଥାଏ। ଦେଖନ୍ତୁ, ଏବେ ସବୁତକ କାଟିଦେଲି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ମୁଁ ଏଠି କଦଳୀ ଗୁଡ଼ିକ ଦେଇଦେଉଛି। ସବୁତକ ଦେଇସାରିଲା ପରେ ମୁଁ ଏଠି 6 ବଡ଼ ଚାମଚ ଚିନି ଦେବି। ଚିନି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କଲେ ପେଷ୍ଟଟି ଚିନି କଦଳୀରେ ପେଷ୍ଟ ହେଇଯିବ, ଯାହାଫଳରେ ବି ଗୋଳେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ପେଷ୍ଟ। ଚାଲନ୍ତୁ, ଏବେ ଗୋଟେ ବାଉଲ୍ ନେଇଯିବା। ବାଉଲ୍ରେ ମୁଁ ଏଇ ଛୋଟ କପ୍ରେ 3 କପ୍ ଅଟା ନେଇଛି। ଏ ମିଡ଼ିୟମ୍ ସାଇଜ୍ କପ୍ରେ 3 କପ୍ ଅଟା ନେଇଛି। 3 କପ୍ ଅଟା ଦେଇସାରିଲା ପରେ ମୁଁ ହାଫ୍ ଚାମଚ ପାନ ମଧୁରୀ ଦେଇଦେବା। ଏବେ ରଖିଥିବା କଦଳୀ ଚିନିର ପେଷ୍ଟକୁ ସେଥିରେ ଦେଇଦେବା। ଏବେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲସେ ଗୋଳାଇ ନେବା। ଦେଖନ୍ତୁ, ଏବେ ତାକୁ ସେମିତି ଗୋଳେଇ ସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଆଡ଼୍ କରିସାରିବା ପରେ ତାକୁ ଟିକେ ଗୋଳେଇ ନେବା, ହାଲକା ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ସାଇଡ଼୍ରେ ରଖିଥିବା କ୍ଷୀର ମୁଁ ସେଥିରେ ଆଡ଼୍ କରିନେବି। ଚାଲନ୍ତୁ, ଏବେ ସେଥିରେ କ୍ଷୀରକୁ ଦେଇଦେବା। କ୍ଷୀର ଦେଇସାରିଲା ପରେ ତାକୁ ଗୋଳେଇ ନେବା। ଆଉ ଟିକେ ଚିନି ସେଥିରେ ମୁଁ ଆଡ଼୍ କରିଦେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ ହିଁ ଦେବେ, ଆପଣ ଚିନି କମ୍ ବେଶୀ କରିପାରିବେ। ତାପରେ ରଖିଥିବା କ୍ଷୀରକୁ ମୁଁ ଆଉ ଟିକେ ଢାଳିଦେଲି। ଏବେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଭଲସେ ଗୋଳେଇ ନେଉଛି। ମନେ ରଖିବେ, ବେଟରଟି ବେଶୀ ପତଳା କି ବେଶୀ ମୋଟା ରଖିବେନି, ଏଇ ମାପରେ ହିଁ ରଖିବେ। ଏବେ ମୁଁ ତାକୁ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ କଭର୍ କରିକି ରଖିଦେଉଛି। 10 ମିନିଟ୍ ପରେ ହିଁ ଆକୁ ଖୋଲିବା। ପିଠା ବନାଇବା ପାଇଁ ମୁଁ ଏଠି କିଛି ରିଫାଇନ୍ ତେଲକୁ ନେଇଛି। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ଚାଲନ୍ତୁ, ଏବେ 10 ମିନିଟ୍ ପରେ ତାକୁ ଖୋଲିବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ତାକୁ ଖୋଲି ନେଇଛି। ଏବେ ତାକୁ ଟିକେ ଭଲସେ ଆଉଥରେ ଚଟୁରେ ଗୋଳେଇ ନେବା। ଏବେ ଘୋଳ ରେଡ଼ି ହୋଇଯାଇଛି। ଏବେ ଆକୁ କୁକ୍ କରିନେବା। କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱାର ବ୍ୟବହାର କରିଛି। ତାପରେ ଏଥିରେ 2 ବଡ଼ ଚାମଚ ତେଲ ମୁଁ ଦେଇ ତାପରେ ଏଥିରେ ଘୋଳ ଦେବା। ଏବେ ତାକୁ ଟିକେ ସ୍ପ୍ରେଡ୍ କରିକି ରାଉଣ୍ଡ ସେପ୍ କରିନେବା। ମୁଁ ଏଠି ଦୁଇଟି ସେପ୍ କରିଛି, ଆପଣ ଚାହିଁଲେ ଗୋଟେ ହିଁ କରିପାରିବେ। ମୁଁ ଦୁଇଟି ସେପ୍ କରିନେଇଛି। ସବୁବେଳେ ମନେ ରଖିଥିବେ, ଲୋ ମିଡ଼ିୟମରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ରଖି କୁକ୍ କରିବେ, ନହେଲେ ପିଠା ପୋଡ଼ିଯିବ। 2-3 ମିନିଟ୍ ତାକୁ କୁକ୍ କରିସାରିଲା ପରେ ଏବେ ଏହାର ସାଇଡ଼୍ ଚେଞ୍ଜ କରିଦେବା। ତାପରେ ଆର ସାଇଡ଼୍ ବି ଟିକେ ଚେଞ୍ଜ କରିଦେବା। ଦେଖନ୍ତୁ, ପିଠା ଆମର ଗୋଟେ ସାଇଡ଼୍ ତ ହୋଇସାରିଛି। ଅନ୍ୟ ସାଇଡ଼୍ଟି ହୋଇସାରିଲେ ତାକୁ ତାପରେ ଆମେ ଖୋଲି ନେବା। ଏବେ ଦେଖନ୍ତୁ, ପିଠାଟି ହୋଇଆସିଲାଣି। ତାକୁ ଏବେ ମୁଁ ଖୋଲି ନେଉଛି। ସେମ୍ ପ୍ରୋସେସ୍ରେ ବଳକା ଚକୁଳିକି କୁକ୍ କରିନେବା। ମୁଁ ଏଠି ତେଲ ୟୁଜ୍ କରିଛି। ତେଲ ଦେଇସାରିଲା ପରେ ମୁଁ ଏଠି ସେମ୍ ପ୍ରୋସେସ୍ରେ ନେଇବା। ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ଚକୁଳି ଦରକାର, ସେମିତି ବନେଇ ପାରିବେ। ଏଠି ମୁଁ ଗୋଟେ ବଡ଼ ସେପ୍ ନେଇଛି। ଆପଣ ଛୋଟ ବଡ଼ ରଖିପାରିବେ। ଚାଲନ୍ତୁ, ଏବେ ତାକୁ ଟିକେ ତେଲ ଦେଇଦେବା। ଏବେ ହେଇ ଆସିଲାଣି, ମୁଁ ତାକୁ ଅଲଟେଇ ନେଉଛି। ଦେଖନ୍ତୁ, ଏବେ ଚକୁଳିର ବାସ୍ନା ବି ଆସିଲାଣି। ଏବେ ହେଇ ଆସିଲାଣି। ତଳ ସାଇଡ଼୍ ବି ନାଲ ହେବା ପରେ ତାକୁ ଆମେ ଖୋଲିବା। ଏହି ଚକୁଳି ବନାଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏହି ପ୍ରୋସେସ୍ରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ତାକୁ ଖୋଲି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କଦଳୀ ଅଟାର ଚକୁଳି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସମସ୍ତ ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ।